ଟେକିରେ ଯାଉଛି, କାଲି ଯାଉଛି, ଆଉ ସବୁ ପ୍ରିପାରେସନ ମତଲବ ଅଧା ତ 70% ହେଇଯାଇଛି, ଆଉ ଯେତିକି ବାକି ଅଛି ଆଉ ରାତି ସାରା କରିବୁ। ଆଉ ତାପରେ ଏଠୁ ଯିବୁ ଭୁବନେଶ୍ୱର ବାରଡ, ସେଠୁ ଫ୍ଲାଇଟ୍ରେ ଯିବା ଆଉ ଡାଇରେକ୍ଟ ଦିଲ୍ଲୀ। ଆଉ ନେବା ତ ତାଙ୍କର ସେ ମତଲବ ସେ ବି କହିଛନ୍ତି, ଆଉ ଆମର ମୋର ମାନବିକତା ଦୃଷ୍ଟିରୁ ବି ମୁଁ ମତଲବ ଶାଢ଼ୀ ନେଇକି ଯାଉଛି, ଆମର ଯେଉଁ ସାନ୍ତାଳ ସମାଜର ଶାଢ଼ୀ, ଆଉ ସେଇଟା ହିଁ ଆମର ସାନ୍ତାଳମାନଙ୍କର ପରିଚୟ। ଆଉ ଆଉ ବିଭିନ୍ନ ପ୍ରକାର ପିଠାପଣା ନେଇକି ଯାଉଛି, ସେ ତ ବେଶିକିରି ଗୁଡ଼ ପିଠା ପସନ୍ଦ କରନ୍ତି, ଆଉ ଆରିସା ପିଠା, ସେଇ ପିଠା ନେଇକି ଯାଉଛି। ଆଉ ମତଲବ ଅଣା ଅଧିକ ଶୁଖିଲା ଖାଦ୍ୟ, ଆଉ ସେଠି ତ ଆଉ ମତଲବ ବନାଇବା ବାଲା ତ ନାଇଁ ନେଇ ହେବ, ସେମିତି ମତଲବ ଭାତ ଆଉ ଇଏ ଜିନିଷ ମତଲବ ଓଦା ଜିନିଷ। ହଁ, ଟେକିରେ ଯାଉଛି, କାଲି ଯାଉଛି, ଆଉ ସବୁ ପ୍ରିପାରେସନ ମତଲବ ଅଧା ତ 70% ହେଇଯାଇଛି, ଆଉ ଯେତିକି ବାକି ଅଛି ଆଉ ରାତି ସାରା କରିବୁ। ଆଉ ତାପରେ ଏଠୁ ଯିବୁ ଭୁବନେଶ୍ୱର ବାରଡ, ସେଠୁ ଫ୍ଲାଇଟ୍ରେ ଯିବା ଆଉ ଡାଇରେକ୍ଟ ଦିଲ୍ଲୀ। ଆଉ ନେବା ତ ତାଙ୍କର ସେ ମତଲବ ସେ ବି କହିଛନ୍ତି, ଆଉ ଆମର ମୋର ମାନବିକତା ଦୃଷ୍ଟିରୁ ବି ମୁଁ ମତଲବ ଶାଢ଼ୀ ନେଇକି ଯାଉଛି, ଆମର ଯେଉଁ ସାନ୍ତାଳ ସମାଜର ଶାଢ଼ୀ, ଆଉ ସେଇଟା ହିଁ ଆମର ସାନ୍ତାଳମାନଙ୍କର ପରିଚୟ। ଆଉ ଆଉ ବିଭିନ୍ନ ପ୍ରକାର ପିଠାପଣା ନେଇକି ଯାଉଛି, ସେ ତ ବେଶିକିରି ଗୁଡ଼ ପିଠା ପସନ୍ଦ କରନ୍ତି, ଆଉ ଆରିସା ପିଠା, ସେଇ ପିଠା ନେଇକି ଯାଉଛି। ଆଉ ମତଲବ ଅଣା ଅଧିକ ଶୁଖିଲା ଖାଦ୍ୟ, ଆଉ ସେଠି ତ ଆଉ ମତଲବ ବନାଇବା ବାଲା ତ ନାଇଁ ନେଇ ହେବ, ସେମିତି ମତଲବ ଭାତ ଆଉ ଇଏ ଜିନିଷ ମତଲବ ଓଦା ଜିନିଷ। ହଁ।